ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ହେଉଛି କଣ୍ଟ୍ରାସେପ୍ଟିଭ ପିଲ୍ କିମ୍ବା ହରମୋନ୍ ରିପ୍ଲେସମେଣ୍ଟ ଥେରାପି। ତ ଯେଉଁଟା ମାନେ କଣ୍ଟ୍ରାସେପ୍ଟିଭ ପିଲ୍ ମାନେ ଯେଉଁ ଗର୍ଭନିରୋଧକ ବଟିକା ଯେଉଁମାନେ ଅଧିକ ସେବନ କରୁଛନ୍ତି ମାନେ ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ। ଆକୁ ଛାଡ଼ି ଯେଉଁଟାକି ଯେଉଁମାନଙ୍କର 35 ବର୍ଷ ପରେ ଯେଉଁମାନେ ପ୍ରଥମ ପ୍ରେଗନେନ୍ସି କରିଥାନ୍ତି ସେମାନଙ୍କ ଏଠି ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ଥାଏ, କିମ୍ବା ଯେଉଁମାନଙ୍କର ଅର୍ଲି ମେନାର୍କେ ମାନେ 12 ବର୍ଷ ପୂର୍ବରୁ ଯେଉଁମାନଙ୍କର ମାସିକିଆ ସ୍ରାବ ଷ୍ଟାର୍ଟ ହୋଇଯାଇଥାଏ, କିମ୍ବା ଯେଉଁମାନଙ୍କର ଲେଟ୍ ମେନୋପଜ୍ ଯେଉଁମାନଙ୍କର 55 ବର୍ଷ ପରେ ଯେଉଁ ମାସିକିଆ ସ୍ରାବ ବନ୍ଦ ହୋଇଥାଏ, ନର୍ମାଲି 50-51 ବର୍ଷ ପୂର୍ବରୁ ମାସିକିଆ ସ୍ରାବ ବନ୍ଦ ହୋଇଥାଏ, ବଟ୍ ଯେଉଁମାନଙ୍କର 55 ବର୍ଷ ପରେ ବନ୍ଦ ହୋଇଥାଏ ସେମାନଙ୍କର ଅଧିକ ରିସ୍କ ଥାଏ। ଯେଉଁମାନଙ୍କର ପିଲା ଛୁଆ ନଥାଏ ନଲିପାରିଟି, କିମ୍ବା ଯେଉଁମାନଙ୍କର ଦେଖିବେ ଯେ ଆଲକୋହଲ ହିଷ୍ଟ୍ରି ଥିବ, କିମ୍ବା ଯେଉଁମାନେ ଆଲକୋହଲ ବା ଧୂମ୍ରପାନ ଯେଉଁମାନେ କରୁଥିବେ। ସାର୍ ଆପଣ ତ କହିଲେ କ'ଣ ଆପଣଙ୍କ କାରଣ ମେଦବହୁଳତା, ଯେଉଁମାନେ ୱେଟ୍ ଅଧିକ ଥିବ ଓବେସିଟି ଆମେ କହିପାରିବା। ସାର୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ହେଉଛି କଣ୍ଟ୍ରାସେପ୍ଟିଭ ପିଲ୍ କିମ୍ବା ହରମୋନ୍ ରିପ୍ଲେସମେଣ୍ଟ ଥେରାପି। ତ ଯେଉଁଟା ମାନେ କଣ୍ଟ୍ରାସେପ୍ଟିଭ ପିଲ୍ ମାନେ ଯେଉଁ ଗର୍ଭନିରୋଧକ ବଟିକା ଯେଉଁମାନେ ଅଧିକ ସେବନ କରୁଥିବେ ମାନେ ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।